ଏଟା କୋଉ ଜାଗା କ'ଣ ଆଡ୍ରେସ୍ ଟିକେ କଣ୍ଟିଲ ନୀଳମାଧବ। ମନୁଆ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଇଛି ଜୟ ଜଗନ୍ନାଥ ହୋଟେଲରେ ଖାଉଛି ଭାତ ଡାଲି ଆଉ ତା ସାଙ୍ଗରେ ଇଏ ହେଉଛି ଆମର ଯେଉଁ ବୁଟ ଆଳୁ ତରକାରୀ ଆଉ ଇଏ ଦେଖନ୍ତୁ ସାଲଡ଼ ଆଉ ଇଏ ଦେଖନ୍ତୁ ଆମର ଚିପ୍ସ ଆଉ ଇଏ ହେଉଛି ଆମର ମିଲ୍କର ବଡ଼ି ଖାଇଦେଲେ ହେଲେ ଗଟି ଆଉ ଇଏ ଦେଖନ୍ତୁ ଇଏ ଶାଗ ଦେଶୀ ଶାଗ ଭଜା ଆଉ ଇଏ ଦେଖନ୍ତୁ ଇଏ ଆମର ଟମାଟର ଖଟା ଆସନ୍ତୁ କିଏ ଖାଇବେ ଆଉ ଇଏ ଆମର ହେଉଛି କୁଚକୁଚିଆ ପାମ୍ପଡ଼। ଯଦି ଭାଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। କହିଲି ନମସ୍କାର। ଦେଖନ୍ତୁ ମୁଁ ଟିକେ ଲଙ୍କା ଟିକେ ଦଳି ଦେଉଛି ଖରାଦିନ ପାଗ ମାନେ ମୁଣ୍ଡ ଖରାପ। ରହିଲି ନମସ୍କାର।